ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଗ୍ରାମାଞ୍ଚଳ ଭୋଟରଙ୍କୁ ଆକୃଷ୍ଟ ନିମନ୍ତେ ରାଜ୍ୟ ସରକାର ଆରମ୍ଭ କରିଥିବା ମୋ ଘର ଯୋଜନା ଫେଲ୍ ମାରିଛି ମାସେ ପରେ ବି ଏହି ଗ୍ରାମୀଣ ବାସଗୃହ ଯୋଜନାରେ ଘରେଟିଏ ନିର୍ମାଣ କରିବାକୁ ସାଧାରଣ ଗରିବ ଲୋକଙ୍କ ମଧ୍ୟରେ ବିଶେଷ ଉତ୍ସାହ ପରିଲିଖିତ ହୋଇନି ଏହି ଯୋଜନାରେ ଚାରିଲକ୍ଷ ହିତାଧିକାରୀଙ୍କୁ ଗୃହ ନିର୍ମାଣ ସୁଯୋଗ ଦେବା ପାଇଁ ରାଜ୍ୟ ସରକାର ଦୁଇହଜାର ଶହେ ପଚାଶ କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରିଥିଲେ ମଧ୍ୟ ଅନ୍ୟାନ୍ୟ ଗ୍ରାମୀଣ ବାସଗୃହ ଯୋଜନା ଅନୁରୂପ ଏହା ହୋଇନଥିବାରୁ ଲୋକେ ଏଥିପ୍ରତି ମୁହଁ ମୋଡ଼ିବାରେ ଲାଗିଛନ୍ତି ଆଉ ବ୍ୟାଙ୍କଗୁଡ଼ିକ ବି ବିନା ବନ୍ଧକ ଓ ଆବଶ୍ୟକ ଦସ୍ତାବିଜ୍ ବିନା ଗୃହ ଋଣ ଦେବାକୁ ଆଗ୍ରହ ଦେଉନାହାନ୍ତି ଜଣାପଡ଼ିଛି ଯେଉଁଥିପାଇଁ ଜୁନ୍ ଷୋହଳ ତାରିଖରୁ ଏହି ଯୋଜନାରେ ଗୃହ ନିର୍ମାଣ ପାଇଁ ଆବେଦନ ଆରମ୍ଭ ହୋଇଥିଲା ମଧ୍ୟ ଏପର୍ଯ୍ୟନ୍ତ ଆବେଦନକାରୀଙ୍କ ସଂଖ୍ୟା ଦୁଇ ଲକ୍ଷ ଛୁଇଁ ନଥିବା ସୂଚନା ମିଳିଛି ମିଳିଥିବା ସୂଚନା ଅନୁସାରେ ଚଳିତ ବର୍ଷ ମେ ଅଣତିରିଶ ତାରିଖରେ ପଞ୍ଚମପାଳୀ ସରକାର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ମୋ ଘର ଯୋଜନାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଥିଲେ জুন তিনি তাৰিখে ৰাজ্য চৰকাৰ এই ক্ৰেডিট লিংকড কাপিটা সব্ছিডি যোজনা মোৰ ঘৰৰ গাইডলাইন জাৰি কৰাস অধিক পঁচিছ হাজাৰ টকাৰ কম উপাৰ্জন কৰি যোগ্য বেচিত হেব ବ୍ୟାଙ୍କରେ ଜମିପଟା ବନ୍ଧକ ରଖି ଏକରୁ ତିନି ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ରାଜ୍ୟ ସରକାର ଚାଳିଶରୁ ସତୁରି ହଜାର ଟଙ୍କା ସାଧାରଣ ବର୍ଗ ପାଇଁ ତିରିଶରୁ ଷାଠିଏ ହଜାର ଟଙ୍କା କ୍ୟାପିଟାଲ୍ ସବ୍ସିଡ଼ି ଦେବେ ତଥା ଗ୍ରାମାଞ୍ଚଳ ଗୃହ ନିର୍ମାଣ ଯୋଜନାରେ ଘରଟିଏ ପାଇନଥିବା ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ବର୍ଗର ପରିବାରଙ୍କୁ ଏହି ଘର ମିଳିବ ବୋଲି ଘୋଷଣା କରିଥିଲେ କିନ୍ତୁ ଏହି ଯୋଜନାରେ ଘର ପାଇବା ନିମନ୍ତେ ରାଜ୍ୟ ସରକାର ଧାର୍ଯ୍ୟ କରିଥିବା ନିୟମ ଓ ସର୍ତ୍ତାବଳୀ ଯୋଗୁଁ ଗ୍ରାମାଞ୍ଚଳର ପ୍ରକୃତ ଗରିବ ଓ ଯୋଗ୍ୟ ହିତାଧିକାରୀ ଏହି କ୍ରେଡ଼ିଟ୍ ଲିଙ୍କର କ୍ୟାପିଟାଲ୍ ସବସିଡ଼ି ଘର ପାଇବାକୁ ବଞ୍ଚିତ ହେଉଛନ୍ତି ପଞ୍ଚାୟତିରାଜ ବିଭାଗରେ ତଥ୍ୟ ଅନୁସାରେ ଜୁନ୍ ଷୋହଳ ତାରିଖରୁ ଅନଲାଇନ୍ରେ ମୋ ଘର ଯୋଜନା ପାଇଁ ଆବେଦନ ଆରମ୍ଭ ହୋଇଥିଲାବେଳେ ଜୁଲାଇ ଦଶ ତାରିଖ ସୁଦ୍ଧା ମୋଟ ଏକ ଲକ୍ଷ ଅଠାଅଶୀ ହଜାର ପାଞ୍ଚଶହ ଷାଠିଏ ଜଣ ପଞ୍ଜୀକୃତ ହୋଇଛନ୍ତି କଟକ ପୁରୀ ଯାଜପୁର କେନ୍ଦ୍ରାପଡ଼ା ଭଦ୍ରକ ବାଲେଶ୍ୱର ଢେଙ୍କାନାଳ ସୋନପୁର ଜିଲ୍ଲାରେ ସର୍ବନିମ୍ନ ଦଶ ହଜାର ଦୁଇଶହ ସତାବନରୁ ସର୍ବାଧିକ ଅଠର ହଜାର ଶହେ ଅଣଚାଶଟି ପଞ୍ଜୀକୃତ ହୋଇଥିଲାବେଳେ ଅନ୍ୟ କୌଣସି ଜିଲ୍ଲାରେ ଏହି ସଂଖ୍ୟା ପାଞ୍ଚ ଏକ ଛୁଇଁନି କଟକ ଜିଲ୍ଲାରୁ ସର୍ବାଧିକ ପଞ୍ଜିକରଣ ହୋଇଛି ତଥା ଆଦିବାସୀ ବହୁଳ ଓ ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ପଞ୍ଜିକରଣ ସଂଖ୍ୟା ବେଶ୍ କମ୍ ରହିଛି ଏହି ପଞ୍ଜୀକୃତଙ୍କ ମଧ୍ୟରୁ ଏକ ଲକ୍ଷ ଚଉଦ ହଜାର ଆଠଶହ ତେସ୍ତରି ଜଣ ଆବେଦନ କରିଥିଲାବେଳେ ବାକି ତେସ୍ତରି ହଜାର ଛଅଶହ ନବେ ଜଣଙ୍କ ଆବେଦନ ସରକାରଙ୍କୁ ମିଳିନି ଏହି ମୋଟ ଆବେଦନକାରୀଙ୍କ ମଧ୍ୟରୁ ମାତ୍ର ଚଉଦ ହଜାର ଦୁଇଶହ ଅଠର ଜଣଙ୍କ ଆବେଦନ ଉପରେ କ୍ଷେତସ୍ତରରେ ଯାଞ୍ଚ ଫିଲ୍ଡ ଭେରିଫିକେସନ୍ ହୋଇଛି ସେମାନଙ୍କ ମଧ୍ୟରୁ ସାତ ହଜାର ସାତଶହ ସତଚାଳିଶ ଜଣ ଆବେଦନକାରୀଙ୍କ ଗୃହ ନିର୍ମାଣ ଯୋଜନା ଓ ଆକଳନ ଅପଲୋଡ଼୍ ହୋଇଥିଲାବେଳେ ଆଠହଜାର ଶହେ କୋଡ଼ିଏ ଜଣଙ୍କ ଜିଓ ଟ୍ୟାକିଂ ହେବା ସହ ମାତ୍ର ଚାରି ହଜାର ଛଅଶହ ସତଷଠି ଜଣ ଆବେଦନକାରୀଙ୍କୁ ଋଣ ଦେବା ପାଇଁ ବ୍ୟାଙ୍କକୁ ସୁପାରିଶ କରାଯାଇଛି ଅର୍ଥାତ୍ ଆବେଦନକାରୀଙ୍କ ମଧ୍ୟରୁ ଏକ ଲକ୍ଷ ଦଶ ହଜାର ଦୁଇଶହ ଦଶ ଜଣଙ୍କ ଆବେଦନ ଏବେବି ବ୍ଲକ୍ ସ୍ତରରେ ପଡ଼ିରହିଛି ଗତ ସପ୍ତାହ ମଧ୍ୟରେ ଆଉ ଚାରିରୁ ପାଞ୍ଚ ହଜାର ଆବେଦନ ମିଳିଥିବା ଜଣାପଡ଼ିଛି ଏହି ଯୋଜନାରୁ ନେଇ ଲୋକଙ୍କ ମଧ୍ୟରେ ଆଗ୍ରହ ନଥିବାରୁ ଆବେଦନ ସଂଖ୍ୟା ମଧ୍ୟ ଉତ୍ସାହଜନକ ହୋଇନାହିଁ ସେହିପରି ମୋ ଘର ଯୋଜନାର ଆବେଦନକାରୀଙ୍କ ନାଁରେ ଜମିପଟା ଥିବା ବାଧ୍ୟତାମୂଳକ ହୋଇଥିବାରୁ ଗ୍ରାମାଞ୍ଚଳର ଗରିବ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି ରାଜ୍ୟର ଗ୍ରାମାଞ୍ଚଳରେ ନବେ ପ୍ରତିଶତରୁ ଅଧିକ ବାସ ଜମି ବା ଘରବାରି ଜମିଗୁଡ଼ିକ ଇଜମାଇଲ୍ ସମ୍ପତ୍ତି ଆବେଦନକାରୀଙ୍କ ପିତା ଅବା ଜେଜେଙ୍କ ନାଁରେ ଏସବୁ ସମ୍ପତ୍ତି ଥିଲାବେଳେ ଏହି ଘର ନିର୍ମାଣ ନିମନ୍ତେ ଜମିର ସତ୍ତାଧିକାରୀ ଆବେଦନକାରୀ ହୋଇଥିବା ବାଧ୍ୟତାମୂଳକର ପ୍ରାବଧାନ ଯୋଗୁଁ ଅନେକ ଆବେଦନ କରିପାରୁନାହାନ୍ତି ଇଜମାଇଲ ସମ୍ପତ୍ତି ହୋଇଥିବାରୁ ସେହି ଜମି ପଟ୍ଟାକୁ ବନ୍ଧକ ରଖିବାକୁ ମଧ୍ୟ ଅନ୍ୟ ଅଂଶୀଦାରମାନେ ସମ୍ମତି ଦେଉନାହାନ୍ତି ସେହିପରି ଆବେଦନ ପରେ ବନ୍ଧକ ରଖିବାକୁ ଦିଆଯାଇଥିବା ଜମିର ଇସି ବାହାର କରିବା ଦାୟିତ୍ୱ ବ୍ୟାଙ୍କ ଗୁଡ଼ିକର ହୋଇନଥିଲେ ମଧ୍ୟ ଆବେଦନକାରୀଙ୍କୁ ଏହି ଇସି ବାହାର କରିବା ନିମନ୍ତେ ବାଧ୍ୟ କରାଯାଉଛି କେବଳ ସେତିକି ନୁହେଁ ଆଦିବାସୀ ବହୁଳ ଅଞ୍ଚଳ ଅର୍ଥାତ୍ ସିଡ୍ୟୁଲ୍ ଏରିଆରେ ଆଦିବାସୀଙ୍କ ଜମିକୁ ବନ୍ଧ ରଖିବାରେ ଆଇନଗତ ସମସ୍ୟା ରହିଛି ଏହିସବୁ ବ୍ୟତୀତ ଗ୍ରାମାଞ୍ଚଳର ବହୁ ଗରିବ ଲୋକ ବିଭିନ୍ନ ସୋସାଇଟିକୁ ଫସଲ ଋଣ କିମ୍ବା କୌଣସି ସ୍ୱୟଂ ସହାୟକ ଗୋଷ୍ଠୀରୁ ଋଣ ନେଇଥିବା ଜଣାପଡ଼ିଛି ଯେଉଁଥିପାଇଁ ବ୍ୟାଙ୍କ ସେମାନଙ୍କୁ ଡିଫଲ୍ଟକାରୀ ଭାବେ ବିବେଚନା କରୁଛି ଗ୍ରାମାଞ୍ଚଳର ଅଧିକାଂଶ ଲୋକଙ୍କ ସିଭିଲ୍ ସ୍କୋର୍ ମଧ୍ୟ ଠିକ୍ ନାହିଁ ତେଣୁ ଏସବୁକୁ ବ୍ୟାଙ୍କ କର୍ତ୍ତୃପକ୍ଷ କଡ଼ାକଡ଼ି ଯାଞ୍ଚ କରୁଥିବାରୁ ଗ୍ରାମାଞ୍ଚଳର ଗରିବ ଯୋଗ୍ୟ ବ୍ୟକ୍ତିଟିଏ ପାଇଁ ଘର ପାଇବା ସ୍ୱପ୍ନରେ ରହିଯାଇଛି ଗ୍ରାମାଞ୍ଚଳ ଗରିବ ପାଇଁ ଚାରିଟି ଗୃହ ନିର୍ମାଣ ଯୋଜନା କାର୍ଯ୍ୟକାରୀ କରୁଥିବା ସରକାର ଆର୍ଥିକ ଦୁର୍ବଳ ବର୍ଗକୁ ସିଧାସଳଖ ଘର ଆବଣ୍ଟନ ନକରି ଏଭଳି କ୍ୟାପିଟାଲ ସବ୍ସିଡ଼ି ଦେବାକୁ ନିଷ୍ପତ୍ତି ନେଇଥିବାରୁ ଗରିବ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି ଦୁଇହଜାର ତେଇଶ ଦୁଇହଜାର ଚବିଶ ଆର୍ଥିକ ବର୍ଷରେ ରାଜ୍ୟ ସରକାର ବିଜୁ ପକ୍କାଘର ଯୋଜନାରେ ଗୋଟିଏ ବି ଘର କାହାରିକୁ ଆବଣ୍ଟନ କରିନଥିବା ଜଣାପଡ଼ିଛି ଯଦିଓ ବଜେଟ୍ରେ ଏଥିପାଇଁ ଚାରିଶହ ଛୟାଅଶି ଦଶମିକ ନବେ କୋଟି ଟଙ୍କାର ବ୍ୟବସ୍ଥା ରଖିଛନ୍ତି ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟର ସଂଶୋଧନ ବାବଦରେ ପାଞ୍ଚ ହଜାର ନଅଶହ ତେତିଶ ଦଶମିକ ସତୁରି କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି ରାଜ୍ୟର କ୍ଷମତାସୀନ ବିଜେଡ଼ି ସରକାର ନିଜର ନିର୍ବାଚନ ଇସ୍ତାହାରରେ ସମସ୍ତଙ୍କ ମୁଣ୍ଡରେ ଛାତ ସୁନିଶ୍ଚିତ କରିବାକୁ ପ୍ରତିଶ୍ରୁତି ଦେଇଥିବାରୁ ନିଜସ୍ୱ ଗ୍ରାମୀଣ ଗୃହ ନିର୍ମାଣ ଯୋଜନା ବିଜୁ ପକ୍କା ଘରରେ ଗରିବ ଲୋକଙ୍କୁ ଗୃହ ଯୋଗାଣ କିମ୍ବା ମୋ ଘର ଯୋଜନାର ସର୍ତ୍ତାବଳୀକୁ କୋହଳଶହ ବ୍ୟାଙ୍କରେ ରାଜ୍ୟ ସରକାର ନିଜେ ଗ୍ୟାରେଣ୍ଟି ରହିଲେ କିମ୍ବା କୋହଳ ନୀତି ଅବଲମ୍ବନ କଲେ ଏହି ଯୋଜନା ସଫଳ ରୂପ ନେଇପାରିବ ବୋଲି ଚର୍ଚ୍ଚା ହେଉଛି ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦେବେ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରମେମେ ଦେଖିପାରିବେ